ଲୋକଙ୍କର ସବୁଠୁ ବଡ଼ ଅସ୍ତ୍ର ଭୋଟ। ଗଣତନ୍ତ୍ରରେ ପାଞ୍ଚ ବର୍ଷରେ ଥରେ ଆସେ ଭୋଟ, ମାତ୍ର ଦେଢ଼ ବର୍ଷ ପରେ ପୁଣି ଆସିଛି ନିର୍ବାଚନ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନରେ ହେବ ଭୋଟ। ଲୋକଙ୍କ ମୁଡ୍ ପୂର୍ବ ଭଳି ସ୍ଥିର ନା ଆସିଛି ପରିବର୍ତ୍ତନ? ନଭେମ୍ବର 10 ଭୋଟ ଗଣତିରେ ହେବ ସ୍ପଷ୍ଟ। ତା ପୂର୍ବରୁ ଆମେ ଦେଖାଇବୁ ନିର୍ବାଚନ ପ୍ରଚାର। ପକ୍କା ଘର, ପିଇବା ପାଣି, ସ୍କୁଲ ଓ ଡାକ୍ତରଖାନାର ସ୍ଥିତି କ'ଣ? ଗ୍ରାଉଣ୍ଡ ଜିରୋରେ ଆମେ ଯୁବପିଢ଼ିଙ୍କ ସହ କରିବୁ ସମୀକ୍ଷା। ନେତାଙ୍କ ଭାଷଣ, ଲୋକଙ୍କ ଅଭିଯୋଗ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଭୋଟରଙ୍କ ମୁଡ୍ 2020 ପ୍ରତିଦିନ ଅପରାହ୍ନ 4:30।